ହ୍ୟାଲୋ ଭାଇ ମାନେ ତାଙ୍କ ଭଉଣୀମାନେ କେମିତି ଅଛନ୍ତି ସବୁ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ସେମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଜି ଆମ ଗାଁର ମହାବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା, ତେଣୁ ଏହି ଭିଡ଼ିଓଟିରେ ଆପଣ ସେହି ବିଗ୍ରହ ପ୍ରତିଷ୍ଠାର ତିନୋଟି ପାର୍ଟ ଦେଖିବେ। ଗୋଟେ ଜଳଯାତ୍ରା, ତାପରେ ଦେଖିବେ ନାମ ସଂକୀର୍ତ୍ତନ, ଏବଂ ତାପରେ ଅଙ୍କୁରାରୋପଣ ମହାଯଜ୍ଞ ଏବଂ ବିସର୍ଜନ ଅନ୍ନଯଜ୍ଞ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ସୁସଜ୍ଜିତ ଲାଇଟ୍ରେ ସଜ୍ଜୀକରଣ କରାଯାଇଛି, ରାସ୍ତା ଚାରିପାର୍ଶ୍ୱ ଫ୍ଲେଚିଂ କରାଯାଇଛି, ବହୁତ ସୁନ୍ଦର ଭାବରେ ଉତ୍ସବକୁ ପାଳନ କରାଯାଉଛି ଆମ ଗାଁରେ। ଆଧ୍ୟାତ୍ମିକତାର ଅବସାଦ ନାହିଁ ଯେତେ ଦେଖୁଥିଲେ ନୟାଜ୍ୟୋତି ସାହି, ତେଣୁ ଆମ ଗାଁରେ ଦୁଇ ଦୁଇଟି ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଗଲାଣି। ଏ ହେଉଛନ୍ତି ଅତି ସୁନ୍ଦର କାର୍ଯ୍ୟକାର କାର୍ଯ୍ୟ ହୋଇଛି, ଚାଲନ୍ତୁ ଏହି ଅତି ସୁନ୍ଦର କାରୁକାର୍ଯ୍ୟକୁ ଉପଭୋଗ କରିବା। ବର୍ତ୍ତମାନ ଦେଖନ୍ତୁ ଆମ ଗାଁର ଜଳଯାତ୍ରା। ବର୍ତ୍ତମାନ ଦେଖନ୍ତୁ ଆମ ଗାଁର ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
Hare Krishna, Krishna Krishna, Hare Hare, Hare Rama.
हरे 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 राम हरे राम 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 हरे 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 कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण कृष्ण हरे हरे सेपटे होम कार्य आरंभ हो गला देखन तो सही दिव्य होवन आयाम सूर्याय मंत्र वस्वांगलिं समर्पयामि नमः ओम सय हुं घट स्वाहा सुदर्शनस्त्राय नमः अस्त्रम आवाहयामि अस्त्रप्रागच्छ यागच्छीय तिष्ठिय सन्नितो भवत्र दृष्टांगतं भुजा गृहाणां देयातनिं स्वधान विद्योपरिगन्धः स्वागतं दत्त्वा विक्षणाद्रम संसद्य ओम सहस्रार होम फट स्वाहास्त्राय नविदम स्वाहा नविद्यन्ते आचमनिम स्वधा प्राणादिग्रा समुद्रां सूर्य सुंदर लोटाह सुदर्शन महाद्वयं कोटि सूर्य समप्रभ देखंतु अति सुंदर भाव में मंडपटी को सुसज्जित करेतु आज प्रतिष्ठा आउ टे समय पर आप देखिए महावीरंगर महास्नान तेणु आम सहित रुहतु शेष पर्यंत भिडियो देखु महावीरंगर कृपलाभ कर देखु एठार प्रसाद सेवन पर कटाकटी चली विभिन्न ग्रामवासी वृंद मैंने सहयोग कर एठारे देखंतु प्रसाद प्रस्तुत चली विभिन्न ग्रामवासी एवं ब्राह्मण मैंने रोषेई कार्यरे लागिछन्ति जेहेतु आमर संध्या सातटा समय रे प्रसाद सेवन रो व्यवस्था अछि तेणु प्रसाद सेवन रो बंदोबस्त एठारे करुछन्ति आमर गाँव युवक गोष्ठी बर्तमान देखु महावीर महास्नान महाविधि ओम प्राणंदरबाधनुस्तामिंद्रस्तृहस्पते समवतो मदाये रसच्युताश्लोक सुमंगल सुराज सच्चिवरा
ଦେଖିପାରିବେ ୟୁଟ୍ୟୁବରେ ସୁଗନ୍ଧ ବ୍ଲଗ୍ସ ଚ୍ୟାନେଲରେ ସୁଗନ୍ଧ ବ୍ଲଗ୍ସ ଚ୍ୟାନେଲରେ ଦେଖିପାରିବେ ସମସ୍ତ ପୂଜାର ଭିଡ଼ିବ ଆସନ୍ ଗାଡ଼ିବେ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମର କେଳୁ ଭାଇଙ୍କୁ ଯିଏକି ଆମ ଚ୍ୟାନେଲକୁ ପ୍ରମୋସନ କରିଛନ୍ତି ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଚାଲନ୍ତୁ ଦେଖନ୍ତୁ ତାର ଦୃଶ୍ୟ ଆମର ହନୁମାନ ବିଗ୍ରହ ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଗାଁର ସମସ୍ତ ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଲାଇକ୍ କରନ୍ତୁ ଆଉ କ'ଣ ଦରକାର ଏଇଭଳି ଭାବରେ କମେଣ୍ଟ କରନ୍ତୁ ଆପଣଙ୍କର ଏଇଭଳି ଭଲ ପାଇବା ମୋତେ ଆଉ ଗୋଟିଏ ଭିଡ଼ିଓ କରିବା ପାଇଁ ଉତ୍ସାହ ଦେଉଛି ତେଣୁ ଆଜି ପାଇଁ ଏତିକି ରହୁଛି ବାଏ। ଖଟା ନାହିଁ ଗୋଟେ ଖଟା ଧରି ଆସନ୍ତୁ।